ଶୀତଳ ଭଣ୍ଡାର ନଥିବାରୁ ସଙ୍କଟରେ ଚାଷୀ। ଚାଷ ଜମିରେ ନଷ୍ଟ ହେଉଛି ଫସଲ, ପନିପରିବାର ଅଭାବୀ ବିକ୍ରି। କେଉଁଠି ବନ୍ଧାକୋବି କିଲୋ 1 ଟଙ୍କା ତ ଆଉ କେଉଁଠି ଟମାଟୋ କିଲୋ ପିଛା 50 ପଇସା ଦରରେ ମାଗୁଛନ୍ତି ବ୍ୟବସାୟୀ, ଯାହାଫଳରେ ବିଲରେ ଗାଈଗୋରୁ ଚରିବାକୁ ଛାଡ଼ି ଦେଉଛନ୍ତି ଚାଷୀ। ପଚାରିଲେ କହୁଛନ୍ତି ଅମଳ କଲେ ମଜୁରି ଉଠିବ ନାହିଁ, ରକ୍ଷଣବେକ୍ଷଣ ଅଭାବରୁ ରୋଗ ପୋକ ଲାଗିଯିବ, ତେଣୁ ବିଲରେ ପଚିବାକୁ ଛାଡ଼ି ଦେଇଛନ୍ତି ଚାଷୀ। ମାର୍କେଟ୍ରେ ଚଲବାର ଆମର ଆରୁ ବିକ୍ରି ବଟା ବି ନାଇଁ ହେବାର, ଟଙ୍କାଟେ 2 ଟଙ୍କା ହେଲେ ବି ନାଇଁ ଯିବାର ସେଟା, ଆରୁ ନେଲେ ମାର୍କେଟ୍କେ ଯେତ୍କି ଟଙ୍କା ଖର୍ଚ୍ଚା ଲାଗୁଛେ ସେଠି ତାମାନେ ଲାଭ ବି ନାଇଁନ ଆମର। ବଢ଼ିଆ ହେତା ଶୀତଳ ଭଣ୍ଡାର ଡେ ହେଲେ ଆମେ ସେନ ନେଇକିରି ରଖିପାରତୁ, ରଖିକିରି ତାମାନେ ଯେତେବେଳେ ରେଟ୍ଟା ଖୋଲିଲା ସେତ୍କି ହେଲେ ଆମେ ବିକି ପାରତୁ। ଧାନ ଚାଷ କରୁଥିଲୁ ଯେ ସବୁ ତ ମାର୍କେଟ୍ ନ ବି ପଡ଼ି ରହୁଛେ, ସେଟାକେ ନା ବିକ୍ରି ହେବାର, ଆର୍ ପନିପରିବା ଇହାଦି ଯେନ୍ କରୁଛୁଁ ବୋଲେ ସବୁ ହେନ୍ତି ପଡ଼ିଛେ। କେ ବେପାରୀ ଯଦି ଡାକିଲେ ଗଲେ ସେଟା ଟଙ୍କାଟେ 2 ଟଙ୍କା ଲେଖା ମାଗୁଛନ୍, ଆର୍ କେନ୍ସି ଲାଭ ନାଇଁନ ସେଥି ବୋଲେ ସେଟା ବଲଦ ଗାଏ ଛାଡ଼ି ନେଲେ ବୁଝେ ଲାଭ ଅଛି। ହଁ, ସେଟା ଯଦି ଇହା ଯେନ୍ ବିକ୍ରି ଯେନ୍ ନାଇଁ ହେବାର କେନ ଷ୍ଟକ୍ ରଖିପାରତୁ ବୋଲେ ରେଟ୍ ହିସାବେ ପଛେ ବିକି ପାରତୁ, ସେଟା ବି ନାଇଁ ହେବାର। କେନ୍ସି ଜାଗାଟେ ଯଦି ଫିକ୍ସ କରିଦେ ବୋଲେ ଆମେ ରଖାରୁଖି କରୁଛୁ। ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ କୋବି ଟମାଟୋ ବାଇଗଣ ଚାଷ ଭଳି ବିଭିନ୍ନ ପନିପରିବା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। 10 ପୂର୍ବେ ଜିଲ୍ଲାରେ ସମସ୍ତ 12 ବ୍ଲକରେ ଶୀତଳ ଭଣ୍ଡାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ହେଲେ ଏହି ବୃହତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ଯାହାକୁ ନେଇ ଆନ୍ଦୋଳନର ଧମକ ଦେଇଛନ୍ତି ଚାଷୀ। ଧାନ ଅଭାବୀ ବିକ୍ରି ଲାଗି ଆମେ ଏହାନି ପନିପରିବା ଚାଷ କଲୁ, କୋବି 2 ଟଙ୍କା ଲେଖା ମାର୍କେଟରେ ଚଲୁଛି, ଆମେ କେତେ ଇଟା କରିକରି ଆମଦାନୀ କରମୁ, ହେଥିଲାଗି ଆମେ ଜୁତି ନେଉଛୁଁ ବା ଆମର ଏଇ ଜିଲ୍ଲାରେ ଯେନ ହେଲେ ଗୋଟେ ଶୀତଳ ଭଣ୍ଡାରଟେ ହେଲେ ଆମେ ସେ ଜିନିଷଟା ନେଇକିରି ଥୋଇ ପାରତୁ, ଆର୍ ବିକ୍ରି ଟାଇମ୍କେ ଆଣିକିରି ବିକି ପାରତୁ ସେଇଟା ବି ନାହିଁ। ସରକାରକେ ଆମେ ଏଥିଲାଗି ଦାବି କରୁଛୁ। ସ୍ୱର୍ଗତ ପ୍ରଦୀପ ମହାରଥୀ ସେ ପ୍ରତିଶ୍ରୁତି ଦେଇଥିଲେ ଆର୍ କହିଥିଲେ ଯେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବା, ଆର୍ ସେଥିର୍ ଭିତରୁ କୌଣସି ବ୍ଲକ୍କେ ଛଡ଼ା ନାଇଁ, ଆର୍ ଚାଷୀମାନେ ସୁବିଧାରେ ତାଙ୍କର ପନିପରିବା ଗଛି ରଖିବେ। କିନ୍ତୁ ଦୁଃଖର କଥା, ସେ ବୋଧ ହୁଏ ସେ ଶୀତଳ ଭଣ୍ଡାରଟା ଆଜିକା ମାନେ ନାଲି ଫିତା ତଳେ ରହିଯାଇଛି। ଆମେ ବାରମ୍ବାର ଦାବି କରୁଛୁ ସରକାରଙ୍କୁ ଯେ ଅତି ଶୀଘ୍ର ଅତାବିରାରେ ଗୋଟେ ଶୀତଳ ଭଣ୍ଡାର ତିଆର କରାଯାଉ, କିନ୍ତୁ ସରକାର ଆମର କଥା କର୍ଣ୍ଣପାତ ନାଇଁ କରବାର। ଯଦି ଆଗାମୀ ଦିନରେ ଯଦି ସରକାର ଯଦି ଶୀଘ୍ର ଯଦି ଶୀତଳ ଭଣ୍ଡାରଟେ ନାଇଁ କରିବେ, ଏଠାନେ କୃଷକ ସଂଗଠନ ଆଡ଼ୁ ବ୍ୟାପକ ଆନ୍ଦୋଳନ କରାଯିବା ଏଥିରେ ସନ୍ଦେହ ନାହିଁ। ଧାନର ଅଭାବୀ ବିକ୍ରି ପରେ ଏବେ ପନିପରିବାକୁ ନେଇ ଚିନ୍ତାରେ ଚାଷୀ, କେତେବେଳେ ଟଙ୍କେ 2 ଟଙ୍କା ତ କେତେବେଳେ ଟମାଟର 50 ପଇସାରେ ବାହାର ମାର୍କେଟରେ ବିକ୍ରି କରୁଛନ୍ତି। ଚାଷୀଙ୍କ ଗୋଟିଏ ମାତ୍ର ଦାବି, ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର କରାଯାଉ। ଶୀତଳ ଭଣ୍ଡାର ହେଲେ ନିଜ କଷ୍ଟ ଉପାର୍ଜିତ ଫସଲକୁ ସେଠାରେ ରଖି ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।